ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ କେ କ୍ରିକେଟ ଲଭରକୁ। ଦର୍ଶକ ବନ୍ଧୁ, ଘୋଷଣା ହେଲା ଓଡ଼ିଶା ରଣଜୀ ଟିମ୍। 17 ଜଣିଆ ଟିମ୍ ଘୋଷଣା କଲା ଓସିଏ। ଶୁଭ୍ରାଂଶୁ ସେନାପତି ଟିମ୍ ଓଡ଼ିଶାର ଅଧିନାୟକ ଦାୟିତ୍ୱ ସମ୍ଭାଳିବେ। ଟିମ୍ରେ ଚାର ନୂଆ ମୁହଁ ସାମିଲ କରିଛି ଓସିଏ। ଆଗାମୀ ରଣଜୀ ସିଜନ ପାଇଁ ପ୍ରଥମ ପର୍ଯ୍ୟାୟର ଟିମ୍ ଘୋଷଣା କରିଛି ଓସିଏ। ଶୁଭ୍ରାଂଶୁ ସେନାପତିଙ୍କ ନେତୃତ୍ୱରେ ଏଥର ଟିମ୍ ମଇଦାନକୁ ଓହ୍ଲାଇବ। ଆଜି ଆନୁଷ୍ଠାନିକ ଭାବେ 17 ଜଣିଆ ଟିମ୍ ଘୋଷଣା କରିଛି ଓସିଏ। ଟିମ୍ରେ ବିପ୍ଳବ ସାମନ୍ତରାୟ, ବସନ୍ତ ମହାନ୍ତି, ଗୋବିନ୍ଦ ପଧାରଙ୍କ ଭଳି ଅଭିଜ୍ଞ ଖେଳାଳିମାନେ ଟିମ୍ରେ ନିଜ ସ୍ଥାନ ପକ୍କା କରିଛନ୍ତି। ତେବେ ସ୍ୱସ୍ତିକ ସାମଲ, କାର୍ତ୍ତିକ ବିଶ୍ୱାଳ, ସୌରଭ କାନୋଜିଆ ଏବଂ ତାରିଣୀ ସାଙ୍କ ଭଳି ନୂଆ ପ୍ରତିଭା ଖେଳାଳିମାନଙ୍କୁ ଚଳିତ ସିଜନ ପାଇଁ ଚୟନ କରିଛି ଓସିଏ। ଆସନ୍ତା 13 ତାରିଖରେ ବରୋଦା ସହିତ ପ୍ରଥମ ମ୍ୟାଚ୍ ଏବଂ 20 ତାରିଖରେ ଉତ୍ତରାଖଣ୍ଡକୁ ଭେଟିବ ଟିମ୍ ଓଡ଼ିଶା। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲନ୍ତୁ ନାହିଁ ଏବଂ ଏଯାଏଁ ଯଦି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଟନକୁ ଦବାଇ ଦିଅନ୍ତୁ, କାହିଁକି ନା ଏମିତି କ୍ରିକେଟ ସମ୍ବନ୍ଧୀୟ ଟିକିନିକି ଖବର ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିବ।